ସାର୍ ସମ୍ଭାବ୍ୟ ବାତ୍ୟାକୁ ନେଇକି ଗୋଟେ ରିମର୍ କ୍ରିଏଟ୍ ହୋଇଥିଲା, ଖାସ କରି ସୋସିଆଲ ମିଡ଼ିଆରେ, ଯେ ଓଡ଼ିଶା ଉପରେ ଇମ୍ପାକ୍ଟ ପଡ଼ିବ। ମାର୍ଚ୍ଚ ମାସରେ ଗୋଟେ ପ୍ରଥମ ବାତ୍ୟା ହେଉଛି 2022ରେ, କ'ଣ ପ୍ରତିକ୍ରିୟା ରଖିବେ? ଅଲରେଡ଼ି ବୁଲେଟିନ୍ ଆପଣ ଦେଇସାରିଛନ୍ତି। ଗତକାଲି ସନ୍ଧ୍ୟାରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ଆଜି ଏହା ପୂର୍ବକୁ ଗତି କରିକି ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରାଞ୍ଚଳରେ ବର୍ତ୍ତମାନ ଏହା କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ 19 ତାରିଖ ସକାଳେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏହି ଅଞ୍ଚଳରେ ଏହା କେନ୍ଦ୍ରୀଭୂତ ହେବ, ଗୋଟିଏ ୱେଲ୍ ମାର୍କ ଲୋ ପ୍ରେସର ଏରିଆ ହିସାବରେ। ଏବଂ ତାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପାରାଲେଲି, ମାନେ ସମାନ୍ତରାଳ ଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଲାଗିକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା 20 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନରେ ପରିଣତ ହେବ ଏବଂ 21 ତାରିଖ ସକାଳେ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ ଏବଂ 22 ତାରିଖ ପର୍ଯ୍ୟନ୍ତ ଏଭଳି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ତାପରେ 23 ତାରିଖରେ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ବାଂଲାଦେଶ ଏବଂ ମ୍ୟାନମାର ଉପକୂଳ ନିକଟରେ 23 ତାରିଖ ସକାଳେ ଯାଇ ପହଞ୍ଚିବ। ଏବଂ ଯେତେବେଳେ ଏହା 19 ତାରିଖରେ ଗୋଟିଏ ୱେଲ୍ ମାର୍କ ଲୋକେସନ ହୋଇକି ପହଞ୍ଚିବ ଦକ୍ଷିଣ ବଙ୍ଗୋପସାଗରରେ ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ, ସେତେବେଳେ ଏହାର ପବନର ବେଗ 45 ରୁ 55 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। 20 ତାରିଖ ସକାଳେ ପବନର ବେଗ 55 ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ 21 ତାରିଖ ସକାଳେ 70 ରୁ 80 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 90 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ। ଏହା ହେଉଛି ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମର ପବନ। ଏହି ପବନ ସହିତ ଏହା ଯାଇକି ବାଂଲାଦେଶ ଏବଂ ନିକଟସ୍ଥ ଉତ୍ତର ମ୍ୟାନମାର ଉପକୂଳ ନିକଟରେ 23 ତାରିଖ ସକାଳେ ପହଞ୍ଚିବ। ନାହିଁ, ଏହା ଓଡ଼ିଶା ଉପକୂଳ ପାଖରୁ ବହୁତ ଦୂରରେ ଯାଉଛି ଏବଂ ଯେହେତୁ ଏଇଟା ଉତ୍ତର ପୂର୍ବ ଦିଗକୁ ଯିବ ସେହି ସମୟରେ ଉତ୍ତର ଉତ୍ତର ପଶ୍ଚିମ ପ୍ରଥମେ ଯାଇକି ଏହାର ବିଶେଷ ପ୍ରଭାବ କିଛି ଓଡ଼ିଶା ଉପକୂଳରେ ପଡ଼ିବାର ସମ୍ଭାବନା ନାହିଁ। କିନ୍ତୁ ଏହି ଯେଉଁ ସମୁଦ୍ର ଅଞ୍ଚଳ ରହିଛି ବର୍ତ୍ତମାନ, ପ୍ରଥମତଃ ଦକ୍ଷିଣ ବଙ୍ଗୋପସାଗର, ତାପରେ ଦକ୍ଷିଣ ପୂର୍ବ ଏବଂ ଆଣ୍ଡାମାନ ସାଗର 19 ତାରିଖ ପାଖରୁ 22 ତାରିଖ ଯାଏ, କେନ୍ଦ୍ରୀୟ ମାନେ ଇଷ୍ଟ ସେଣ୍ଟ୍ରାଲ ମାନେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର 20 ତାରିଖରୁ 23 ତାରିଖ ଯାଏ ଏବଂ ନର୍ଥ ଇଷ୍ଟ ମାନେ ଉତ୍ତର ପୂର୍ବ ବଙ୍ଗୋପସାଗର 22 ଏବଂ 23 ତାରିଖରେ ଅଶାନ୍ତ ରହିବ। ସେଠାରେ ପବନ ଅତି ବେଶୀରେ ବଢ଼ି ବଢ଼ିକି 70 ରୁ 80 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିପଦ ରହିଛି, ଛୋଟ ଛୋଟ ଜାହାଜ ଚଳାଚଳ ପାଇଁ ମଧ୍ୟ ସେଠି ବିପଦ ରହିଛି। ଆମେ ତେଣୁ ସତର୍କ ସୂଚନା ଜାରି କରିଛୁ ଯେ କୌଣସି ମତ୍ସ୍ୟଜୀବୀ ଭାଇ ସେହି ଅଞ୍ଚଳକୁ ବର୍ତ୍ତମାନ ଯିବା ଉଚିତ ନୁହଁ 23 ତାରିଖ ଯାଏ। ଏବଂ ଏହି ସମୟରେ ସାଧାରଣତଃ ବହୁତ ଗୁଡ଼ାଏ ଟୁରିଷ୍ଟ ଯାଇଥାନ୍ତି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍କୁ ବୁଲିବା ପାଇଁ, ତାଙ୍କୁ ମଧ୍ୟ ସତର୍କ ସୂଚନା ଦେଉଛୁ ଯେ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ତେଣୁ ଟୁରିଜିମ୍ ଆକ୍ଟିଭିଟିକୁ ରେଗୁଲେଟ୍ କରିବା ଦରକାର 19 ତାରିଖ ପାଖରୁ ଏବଂ 20 ରୁ 22 ତାରିଖ ଯାଏ ପରହାପ୍ସକୁ ସସ୍ପେଣ୍ଡ କରିବା ଦରକାର, ଯେମିତିକି ଫିସିଂ ଅପରେସନ୍ ମଧ୍ୟ ସସ୍ପେଣ୍ଡ ହେବା ଦରକାର। ସାର୍, ବର୍ତ୍ତମାନ ସାରା ଭାରତ ବର୍ଷରେ ଗୋଟେ ଟେମ୍ପରେଚର୍ ବଢ଼ୁଥିବା ନେଇ ଖବର ଆସୁଛି, ଟେମ୍ପରେଚର୍ ବଢ଼ୁଛି ଦିଲ୍ଲୀରେ, ଓଡ଼ିଶାରେ, ସବୁ ଜାଗାରେ, ତ ଏଇ ଯେଉଁ ସାର୍ ଆସୁଛି ଲଘୁଚାପଟି, ୟାର ଇମ୍ପାକ୍ଟ କିଛି ରହିବ କି ହିଟ୍ ୱେଭ୍କୁ କମ୍ କରିବା ପାଇଁ? ସାଧାରଣତଃ ମାର୍ଚ୍ଚ ମାସରେ ଆପଣ ଦେଖିବେ ଯଦି ମହାରାଷ୍ଟ୍ର ପାଖରୁ ଆରମ୍ଭ କରିକି ଆପଣଙ୍କର ଓଡ଼ିଶା ଯାଏ, ଏହି ଯେଉଁ ବେଲ୍ଟ ସେଣ୍ଟ୍ରାଲ ଇଣ୍ଡିଆର, ସେଇଠାରେ ସବୁଠୁ ଅଧିକ ଟେମ୍ପରେଚର୍ ରହିଥାଏ ମାର୍ଚ୍ଚ ମାସରେ, ମାନେ ମାର୍ଚିଂ ଅଫ୍ ସନ୍ ଟୁୱାର୍ଡସ୍ ନର୍ଥ ହୋଇଥାଏ। ତେଣୁ ସେହି ଅନୁସାରେ ବର୍ତ୍ତମାନ ମାର୍ଚ୍ଚ ଏହି ଅଞ୍ଚଳରେ ଅଧିକ ରହୁଛି ଏବଂ କେତେକ ଅଞ୍ଚଳରେ ମଧ୍ୟ ହିଟ୍ ୱେଭ୍ ଦେଖିବାକୁ ମିଳୁଛି। ଆମର ୱାର୍ଣ୍ଣିଂ ମଧ୍ୟ ରହିଛି ଓଡ଼ିଶା ପାଇଁ, ଆଜି ଇଣ୍ଟରନାଲ ଓଡ଼ିଶା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ରହିଛି। ମହାରାଷ୍ଟ୍ର, ଗୁଜୁରାଟ, ସାଉଥ ରାଜସ୍ଥାନ, ସମ୍ ପାର୍ଟସ୍ ଅଫ୍ ମଧ୍ୟପ୍ରଦେଶ, ଏହିସବୁ ଅଞ୍ଚଳରେ ଆମେ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛୁ। ଆପଣ ଯଦି ମନେ ପକାଇବେ, 1 ମାର୍ଚ୍ଚରେ ଯେତେବେଳେ ମୁଁ ପ୍ରେସ୍ କନ୍ଫରେନ୍ସରେ କହୁଥିଲି ଯେ ବର୍ଷର ତାପମାତ୍ରା କିଭଳି ରହିବ ମାର୍ଚ୍ଚରେ, ଆମେ କହିଥିଲୁ ଯେ ମାର୍ଚ୍ଚ ମାସରେ ସାଧାରଣତଃ ଯେଉଁ ଅଞ୍ଚଳରେ ଅଧିକ ଗରମ ହୋଇଥାଏ, ତା'ମାନେ ମହାରାଷ୍ଟ୍ର, ଗୁଜୁରାଟ ଆରମ୍ଭ କରି ଓଡ଼ିଶା ଯାଏ, ସେହି ଅଞ୍ଚଳରେ ଏଥର ଅଧିକ ଗରମ ହେବ, ତା'ଠୁ ଅଧିକ ଗରମ, ସାଧାରଣ ଯେତିକି ଗରମ ହୋଇଥାଏ ତା'ଠୁ ଅଧିକ ଗରମ ହେବ ଏବଂ ହିଟ୍ ୱେଭ୍ର ଆଶଙ୍କା ରହିଛି। ସେ ଅନୁସାରେ ହିଟ୍ ୱେଭ୍ ବର୍ତ୍ତମାନ ଦେଖାଯାଉଛି, କିନ୍ତୁ ଏହି ହିଟ୍ ୱେଭ୍ର ଇଣ୍ଟେନ୍ସିଟି ଆଉ 2 ଦିନ ପାଇଁ ରହିବାର ସମ୍ଭାବନା ଅଛି, 18 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି, ତାପରେ ଏହା ଦୁର୍ବଳ ହେବାକୁ ଲାଗିବ। ସାର୍, ଯଦି ଏ ସାର୍ ବାତ୍ୟା ହେଉଛି, ଏହାର ନାମକରଣ କିଏ କରିବ ଏବଂ କ'ଣ ନାମକରଣ ହୋଇପାରେ ବୋଲି କୁହାଯାଇପାରେ? ଯଦି ବାତ୍ୟା ହୁଏ, ନାମକରଣ ତ ଆମର ଯେଉଁ ରିଜନାଲ ସ୍ପେଶାଲିଷ୍ଟ ମେଟ୍ରୋଲୋଜିକାଲ ସେଣ୍ଟର ରହିଛି ପ୍ରଟ୍ରେକ୍ଟର ସାଇକ୍ଲୋନ୍ସ ଇଣ୍ଡିଆ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ନ୍ୟୁ ଡେଲିରେ, ଏହି ନାମକରଣ କରିବ ଏବଂ ଲିଷ୍ଟ ତିଆରି କରି ରହିଛି। ତେଣୁ ନାମ କହିବା ଯେତେବେଳେ ପ୍ରଥମେ ବାତ୍ୟା ହେବ ସେତେବେଳେ ନାମ କହିବା। ଆପଣ ଶୁଣୁଥିଲେ ଡକ୍ଟର ମୃତ୍ୟୁଞ୍ଜୟ ସାର୍ ଆମ ସହିତ ଥିଲେ, ସେମାନେ ସେ ପ୍ରତିକ୍ରିୟା ରଖୁଥିଲେ ଓଡ଼ିଶା ଉପରେ ଏହାର ଇମ୍ପାକ୍ଟ ରହିବନି, କିନ୍ତୁ ଯେଉଁ ବାଂଲାଦେଶ ଏବଂ ମିଆଁମାର କୋଷ୍ଟରେ ପବନ ରହିବ, ପବନର ସହିତ ବର୍ଷା ମଧ୍ୟ ରହିପାରେ, କିନ୍ତୁ ଓଡ଼ିଶାଠୁ ବିପଦ ନାହିଁ ଏବଂ ହିଟ୍ ୱେଭ୍କୁ ନେଇକି ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ, ହିଟ୍ ୱେଭ୍ ଆସନ୍ତାକାଲି ପରେ ଟେମ୍ପରେଚର୍ରେ ସାମାନ୍ୟ ହ୍ରାସ ହୋଇପାରେ। ନଦୁଲ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହିତ।